ହାଏ ଫ୍ରେଣ୍ଡସ୍, ତୋପୁ ସ୍ପିଚ୍ ଓଡ଼ିଆର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଯେଉଁ ଭିଡ଼ିଓର ବିଷୟବସ୍ତୁ ରଖିଛି, ତାହା ହେଲା ଜୀବନରେ ସଫଳତା। ଜୀବନରେ ଆମେ କ'ଣ ସଫଳତା ଲାଭ କରୁଛେ ଏବଂ ପ୍ରକୃତରେ ଆମେ ସଫଳ ହେଇପାରୁଛେ ନା ସଫଳ ହେଇପାରୁନେ? ତ ଜୀବନରେ ଆମେ ସଫଳ ହେବା ପାଇଁ କ'ଣ କ'ଣ ସବୁ କରୁଛେ ନା, ଜୀବନରେ ଆମେ ସଫଳ ହେବା ପାଇଁ ସବୁବେଳେ ଆମେ ନିଜ ଉପରେ କିଛି ଆକ୍ସନ୍ ନେଇପାରୁନେ। ଆମେ ନିଜ ଅନୁସାରେ କିଛି ପ୍ରୋଗ୍ରେସ୍ କରିପାରୁନେ। ଅଧିକାଂଶ ସମୟ ଆମର ଲାଇଫର ଯେଉଁ ଡିସିସନ୍ ରହିଥାଏ, ତାହା ସବୁ ଆମର ଗାର୍ଡ଼ିଆନ୍ ମାନଙ୍କ ହାତରେ ଏବଂ ଆମର ଟିଚର୍ ମାନଙ୍କ ସାଥିରେ ସବୁ ରହିଥାଏ। ଆମକୁ ଆମର ଲାଇଫର ଅଧିକାଂଶ ସମୟ ଅନ୍ୟ ଉପରେ ଆମେ ଡିପେଣ୍ଡ କରିବାକୁ ପଡ଼ିଥାଏ। ତେଣୁ ଆଜି ଆମର ଯେଉଁ ଲାଇଫର ସଫଳତା ରହିଛି, ତାହା ଆମ ହାତରେ ନାହିଁ। ଆମେ କିଛି ଗାଇଡ଼ଲାଇନକୁ ଫଲୋ କରିବାକୁ ଆମକୁ ପଡ଼ୁଛି। ଆମେ ଆମର ଷ୍ଟଡି ଲାଇଫ୍ ହଉ, ସ୍କୁଲ ଲାଇଫ୍ ହଉ, କଲେଜ ଲାଇଫ୍ ହଉ ୟା ଘରର ଗାର୍ଡ଼ିଆନଙ୍କ ଆଦେଶର ହଉ, ସେମାନେ ଆମକୁ ଯେମିତି ପ୍ରୋତ୍ସାହନ ଦେଉଛନ୍ତି ୟା ସେମାନେ ଆମକୁ ଯେମିତି ଚାହୁଁଛନ୍ତି ନେବା ପାଇଁ ଲାଇଫରେ, ସେ ଅନୁସାରେ ଆମକୁ ଯିବା ପାଇଁ ପଡ଼ୁଛି। ଆମକୁ ଯେଉଁ ସଫଳତାର ରାସ୍ତା ଦେଖାଯାଇଛି, ସେଥିରେ ଏଣ୍ଡରେ ଗୋଟେ ଭଲ ଜବ୍ ରହୁଛି, ଯେଉଁଠି ବେଶୀ ଟଙ୍କା ରହୁଛି, ବେଶୀ ପଇସା ରହୁଛି। ଆମର ସଫଳତାର ଗୋଲ୍ ହେଉଛି ଏଇଟା। କିନ୍ତୁ କେହି ଚେଷ୍ଟା କରୁନାହାନ୍ତି ଯେ ଏ ସଫଳତା ପଛରେ କି ଏସବୁ ଭଲ ପ୍ୟାକେଜ ପଛରେ ତା ଲାଇଫରେ, ତା ଜୀବନରେ ସେ 100% ସାଟିସ୍ଫାକ୍ସନ୍ ହେଇପାରୁଛି କି ହେଇପାରୁନି। ତ କୌଣସି ଲୋକ ଆଜି ସମସ୍ତେ ରେସ୍ରେ ଧାଇଁଛନ୍ତି, ସମସ୍ତେ ଆଜି ନିଜକୁ ବିଜି ରଖୁଛନ୍ତି, ସମସ୍ତେ ଆଜି ନିଜକୁ ଆଗକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ କେହି ଥରେ ଚିନ୍ତା କରୁନାହାନ୍ତି, ଆମକୁ ଭଲ ପ୍ୟାକେଜ ଦରକାର, ଆମକୁ ଭଲ ଷ୍ଟଡି ଦରକାର, ଆମକୁ ଭଲ ଜବ୍ ଦରକାର। ସମସ୍ତେ ଷ୍ଟ୍ରଗଲ୍ କରିକି, ମେହନତ କରିକି ଭଲ ପଢ଼ୁଛନ୍ତି, ଭଲ ଜବ୍ ମଧ୍ୟ କରିପାରୁଛନ୍ତି ମେହନତ କରିକି। କିନ୍ତୁ କେହି ମେହନତ କରିକି ଖୁସି ହେଇପାରୁନାହାନ୍ତି। ଆପଣ ଚେଷ୍ଟା କରିକି, ଷ୍ଟ୍ରଗଲ୍ କରିକି, ବହୁତ ମେହନତ କରିକି, କଷ୍ଟ କରିକି ଆପଣ ଅଧିକ ଟଙ୍କା କମେଇ ପାରିବେ ୟା ଆପଣ ବେଶୀ ପଇସା ଇନକମ୍ କରିପାରିବେ, ଆପଣ ବହୁତ ବଡ଼ ପୋଜିସନ୍, ଗୋଟେ ପୋଷ୍ଟ ଆଚିଭ୍ କରିପାରିବେ। କିନ୍ତୁ ଚେଷ୍ଟା କରିକି ଆପଣ କେବେ ଖୁସି ହେଇପାରିବେନି। ଚେଷ୍ଟା କରିକି ଆପଣ ସାଟିସ୍ଫାକ୍ସନ୍ ହେଇପାରିବେନି। ଆଜି ବହୁତ ସଫଳ ପୁରୁଷ, ସଫଳ ଷ୍ଟୁଡେଣ୍ଟ, ସଫଳ ସଫଳ ଇଞ୍ଜିନିୟର, ଡକ୍ଟର ସମସ୍ତେ ରହିଛନ୍ତି। କିନ୍ତୁ ଆଜି ଆମ ସମାଜରେ ବହୁତ ଟପର, ବହୁତ ହାଇ ଲେଭେଲର, ଭଲ ର୍ୟାଙ୍କର, ଭଲ ପୋଷ୍ଟର, ଭଲ ପୋଜିସନର ଡକ୍ଟର, ଇଞ୍ଜିନିୟର, ଭଲ ଭଲ ଗଭର୍ଣ୍ଣମେଣ୍ଟ ସର୍ଭିସ ପର୍ସନ ମଧ୍ୟ ରହିଛନ୍ତି। କିନ୍ତୁ ଯଦି ସର୍ଭେ କରାଯାଏ, ଯଦି ଲାଇଫର ସାଟିସ୍ଫାକ୍ସନ୍ ଉପରେ ଗୋଟେ ସର୍ଭେ କରାଯାଏ, ତେବେ ଦେଖାଯିବ 100ରୁ 95% ଲୋକ ସାଟିସ୍ଫାକ୍ସନ୍ ନାହାନ୍ତି। ସବୁ ଭଲ, ସବୁ ଜିନିଷ ଅଛି, ପଇସା ପୁଳା ପୁଳା ଅଛି, ଟଙ୍କା ପୁଳା ପୁଳା ଅଛି, ଗାଡ଼ି ଘୋଡ଼ା, ବ୍ୟାଙ୍କ ବାଲାନ୍ସ, ଷ୍ଟାଟସ୍ ସବୁ କିଛି ଅଛି, କିନ୍ତୁ ଲାଇଫରେ ଗୋଟେ ସାଟିସ୍ଫାକ୍ସନ୍ ନାହିଁ, ଖୁସି ନାହିଁ। ଏ ଜିନିଷ କେହି କହିବାକୁ ନାରାଜ। ଏ ଲାଇଫରେ ଗୋଟେ ସାଟିସ୍ଫାକ୍ସନ୍, ଗୋଟେ ଖୁସି ଉପରେ କୌଣସି ଜାଗାରେ ଚର୍ଚ୍ଚା ହେବାର ନାହିଁ। କେହି ୟା ଉପରେ ଡିସ୍କସନ୍ କରିବାର ନାହିଁ କି ୟା ବିଷୟରେ କ'ଣ ଡିସ୍କସନ୍ କରିବେ, କେମିତି ଡିସ୍କସନ୍ କରିବେ, ତେଣୁ ୟା ଉପରେ କେମିତି ଚର୍ଚ୍ଚା କରାଯିବ, କେମିତି ଗୋଟେ ଲାଇଫରେ ସାଟିସ୍ଫାକ୍ସନ୍ ରହିପାରିବ ମଣିଷ। ସିଚୁଏସନ୍ ଯେମିତି ବି ରହୁ, ସିଚୁଏସନ୍ ଯେତେ ଖରାପ ବି ରହୁ, ସିଚୁଏସନ୍ ଯେତେ ଭଲ ବି ରହୁ, କିନ୍ତୁ ମଣିଷ ଖୁସି କେମିତି ରହିବ, ଏ ଜିନିଷ କେହି ଡିସ୍କସନ୍ କରିବାକୁ ନାରାଜ, କେହି ଡିସ୍କସନ୍ କରୁନାହାନ୍ତି। ଆଜି ସମସ୍ତେ ପ୍ୟାକେଜ ପଛରେ ଧାଇଁଛନ୍ତି, ସମସ୍ତେ ଆଜି ଟଙ୍କା ପଛରେ ଧାଇଁଛନ୍ତି। କିନ୍ତୁ କେହି ଚିନ୍ତା କରୁନାହାନ୍ତି, ଟଙ୍କା ମିଳିଲା ପରେ ଯଦି ଆପଣ ଖୁସି ହେଇପାରିବେନି, ଯଦି ଲାଇଫରେ ସାଟିସ୍ଫାକ୍ସନ୍ ହେଇପାରିବେନି, ତେବେ କ'ଣ କରିବେ? ଏ କୋଶ୍ଚିନ୍ କେହି କରୁନାହାନ୍ତି। ସମସ୍ତେ ଦିନ ରାତି ମେହନତ କରୁଛନ୍ତି, ଷ୍ଟ୍ରଗଲ୍ କରୁଛନ୍ତି, ଧାଇଁଛନ୍ତି ପଇସା ପଛରେ, ପଇସା ବି ପାଇଯାଉଛନ୍ତି, କିନ୍ତୁ ସାଟିସ୍ଫାକ୍ସନ୍, ଡିପ୍ରେସନ୍। ଡିପ୍ରେସନ୍ ମାଡ଼ି ବସୁଛି। କେମିତି କରିବେ? ନିଜକୁ ରକ୍ଷା କେମିତି କରିବେ? ଯଦି ଜିନିଷକୁ ନ ବୁଝିପାରିବେ, ତେବେ ଆପଣ ଡିପ୍ରେସନକୁ ଯିବେ। ଯଦି ଜିନିଷ ବୁଝିଯିବେ, ତେବେ ଆପଣ କେତେ ପାଆନ୍ତୁ କି କେତେ ଲସ୍ କରନ୍ତୁ, କିଛି ଆପଣଙ୍କୁ ଫରକ ପଡ଼ିବନି। ଦୁଇଟା ଜିନିଷ, ଯଦି ଆପଣ ଜିନିଷ ବୁଝିବେ, ତେବେ ଆପଣଙ୍କ ସାମ୍ନାରେ କ'ଣ ରହୁଛି, କେତେ ରହୁଛି, କେତେ ରହୁନି, କେତେ ଆଉଛି, କେତେ ଯାଉଛି, କିଛି ଫରକ ପଡ଼ିବନି। ଯଦି ନ ବୁଝିବେ, ତାହେଲେ କେତେ ବି ଆପଣଙ୍କୁ ମିଳିଯାଉ, କେତେ ବି ଜିନିଷ ଆପଣଙ୍କ ପାଖରେ ରହୁ, କେତେ ବି ଜିନିଷ ଆପଣଙ୍କୁ ମିଳୁ, କେତେ ଜିନିଷ ଆପଣ ଆଚିଭମେଣ୍ଟ କରନ୍ତୁ, କେତେ ବଡ଼ ବି ପୋଜିସନ୍ ଆପଣଙ୍କୁ ମିଳିଯାଉ, ଆପଣ କେବେ ଲାଇଫରେ ସାଟିସ୍ଫ୍ୟାକ୍ସନ୍ ହେଇପାରିବେନି। ଦୁଇଟା ଜିନିଷ, ଦୁଇଟାରୁ ଆପଣ କେଉଁ ଷ୍ଟେଜରେ ଅଛନ୍ତି, ସେଇଟା ଆପଣ ଫାଇଣ୍ଡ ଆଉଟ୍ କରନ୍ତୁ। ତେଣୁ ଜୀବନରେ କିଛି କମେଇବା କି କିଛି ଇନକମ୍ କରିବା, କିଛି ଭଲ ପୋଜିସନକୁ ପହଞ୍ଚିବା, ଏସବୁ ଚିନ୍ତା କରିବାର ଅଛି, କରନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ କୋଶ୍ଚିନ୍ ମାର୍କ କରନ୍ତୁ ଯେ ମୁଁ ଯୋଉ ଲାଇଫରେ ଗୋଟେ ଖୁସି ପାଇଁ, ମଣିଷ ଆଜି ଏତେ କଷ୍ଟ କରୁଛି, ଏତେ ସଂଘର୍ଷ କରୁଛି, କ'ଣ ପାଇଁ? ଖୁସି ପାଇଁ। ଯଦି ଖୁସି ହେଇ ନ ପାରୁଛି, ତେବେ ଏତେ ସବୁ ଜିନିଷ ଆଚିଭମେଣ୍ଟ କରିକି ବହୁତ ଜିନିଷ ପାଇଲା ପରେ ମଧ୍ୟ କ'ଣ ଫାଇଦା ଅଛି? ଯଦି ଆପଣଙ୍କ ଜୀବନ ସହିତ ଆପଣ ଖୁସି ନାହାନ୍ତି, ତାହେଲେ ଆପଣଙ୍କୁ ବି କେତେ ବି ଜିନିଷ ଆପଣଙ୍କୁ ମିଳୁ କି ନ ମିଳୁ, ତ ଆପଣଙ୍କୁ କ'ଣ ମିଳିବ? ଆପଣ ଖୁସି ହେଇପାରିବେନି କି? ତ ଯଦି ଆପଣ ଖୁସି ନାହାନ୍ତି, ତେବେ କେତେ ବି ଜିନିଷ ଆପଣଙ୍କୁ ଦେଇଦେଲେ ଆପଣ କେବେ ଖୁସି ହେଇପାରିବେ? ତେଣୁ ଲାଇଫରେ ସାଟିସ୍ଫ୍ୟାକ୍ସନ୍ ଫାଷ୍ଟ ଦେଖନ୍ତୁ। ତ ଲାଇଫରେ କିଛି କରିବା ପୂର୍ବରୁ, କିଛି ଗୋଲ୍ ଆଚିଭମେଣ୍ଟ କରିବା ପୂର୍ବରୁ ଫାଷ୍ଟ ଚିନ୍ତା କରନ୍ତୁ, ମୁଁ ଆଜି ଯାହା ଚିନ୍ତା କରୁଛି କରିବା ପାଇଁ କି ଯେଉଁ ଗୋଲ୍କୁ ମୁଁ ମାଇଣ୍ଡ ସେଟ୍ କରିଛି, ଯଦି ସେ ଗୋଲ୍ରେ ମୁଁ ପହଞ୍ଚିବି, ମୁଁ ସେତିକି ଖୁସି ହେଇପାରିବି ତ? ଯଦି କୋଶ୍ଚିନ୍ ମାର୍କ କରିବେ, ତେବେ ଆପଣ ଫାଇଣ୍ଡ ଆଉଟ୍ କରିବେ, ମୁଁ ଯାହା କରିବା ପାଇଁ ଚାହୁଁଛି, ସେ ପୋଜିସନରେ କିଏ ଅଛନ୍ତି। ଫର୍ ଏକ୍ଜାମ୍ପଲ୍, ଆପଣ ଗୋଟେ ଭଲ ଇଞ୍ଜିନିୟର ହେବା ପାଇଁ ଚେଷ୍ଟା କରୁଛନ୍ତି, ତ ଆପଣ ଗୋଟେ ଇଞ୍ଜିନିୟରକୁ ଫଲୋ କରନ୍ତୁ, ଟିକେ ନଜର କରନ୍ତୁ, ଲାଇଫ୍ କେମିତି ଚାଲିଛି, ସେ ଇଞ୍ଜିନିୟର ହେଲା ପରେ କେତେ ଦିନ ଖୁସି ହେଇପାରୁଛନ୍ତି। ଇଞ୍ଜିନିୟର ଉପରେ ସର୍ଚ୍ଚ କରନ୍ତୁ। ଲୋକ ଆଜି ଇଞ୍ଜିନିୟର ହେଇଯାଉଛନ୍ତି, ଡକ୍ଟର ହେଇଯାଉଛନ୍ତି, କିନ୍ତୁ ଡିପ୍ରେସନର ଶିକାର ହେଉଛନ୍ତି। ସେଥିପାଇଁ ନିଜକୁ ପ୍ରଥମେ କୋଶ୍ଚିନ୍ କରନ୍ତୁ, ଆପଣ ଯେଉଁ ଲାଇଫର ଗୋଲ୍ ସେଟ୍ କରୁଛନ୍ତି, ସେଇଟା ଆପଣଙ୍କ ଭିତରୁ ଗୋଟେ ଇନର ଏନର୍ଜି ଅଛି ନା ନାଇଁ, କାହାକୁ ଆପଣ ଦେଖିକି ସେଇଟାକୁ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ଯଦି କାହାକୁ ଫଲୋ କରିକି ଏ ଜିନିଷ କରିବା ପାଇଁ ଚେଷ୍ଟା କରୁଛନ୍ତି, କିଛି ଲାଇଫରେ ବଡ଼ କରିବା ପାଇଁ ଚେଷ୍ଟା କରୁଛନ୍ତି, ତେବେ ସେଇଟା କରନ୍ତୁ ନାହିଁ। ଫାଷ୍ଟ ଆପଣଙ୍କୁ କେଉଁଟା ପସନ୍ଦ ଲାଗୁଛି, କ'ଣଟା କଲେ ଆପଣଙ୍କୁ ପରଫେକ୍ଟ ଲାଗୁଛି, ଯେଉଁଟା ଆପଣଙ୍କର ଇଣ୍ଟରେଷ୍ଟ ଅଛି, ସେଇଟା କରନ୍ତୁ। ସେଥିରେ ଆପଣଙ୍କୁ ଯଦି 10,000 ଟଙ୍କା ଆସେ ମାସକୁ, ତେବେ ଆପଣ ଖୁସି ହେଇପାରିବେ। ଡକ୍ଟର, ଇଞ୍ଜିନିୟର କାହା ଫୋର୍ସରେ, କାହାକୁ ଦେଖିକି ରଗଡ଼ି ରଗଡ଼ି, ପଢ଼ି ପଢ଼ି, ଦିନ ରାତି ମେହନତ କରି କରି ଆପଣ ଯଦି ବନିଯିବେ ବି ଡକ୍ଟର, ଇଞ୍ଜିନିୟର, କିଛି ଫାଇଦା ନାହିଁ। କାରଣ ଆପଣଙ୍କ ଇଣ୍ଟରେଷ୍ଟ ନଥିଲା। ଆପଣ କାହା ପ୍ରେସରରେ, କାହାର ଅନୁସରଣ କରିକି ଆପଣ ଯଦି ଡକ୍ଟର, ଇଞ୍ଜିନିୟର ହେଉଛନ୍ତି, ତେବେ ଆପଣ ଲାଇଫରେ ବହୁତ ପଇସା କମେଇ ପାରିବେ, କିନ୍ତୁ ଖୁସି ହେଇପାରିବେନି। ଆପଣଙ୍କ ଖୁସି କେଉଁଥିରେ ଅଛି, ସେଇଟା ଫାଇଣ୍ଡ ଆଉଟ୍ କରନ୍ତୁ ଏବଂ ଖୁସି କ'ଣ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ନହେଲେ ଯେମିତି ସମସ୍ତେ ଦିନ ରାତି ମେହନତ କରୁଛନ୍ତି ଭଲ ପୋଜିସନ୍ ପାଇବା ପାଇଁ, ଭଲ ପ୍ୟାକେଜର ଜବ୍ ପାଇବା ପାଇଁ, ସେମିତି ଆପଣ ବି ପ୍ୟାକେଜ ପଛରେ ଧାଇଁବେ, କିନ୍ତୁ ଲାଇଫରେ ସାଟିସ୍ଫ୍ୟାକ୍ସନ୍ କେବେ ପାଇପାରିବେନି। ଆପଣ ଦେଖନ୍ତୁ, ଆପଣ ଯୋଉଟା କରିବା ପାଇଁ ଚେଷ୍ଟା କରୁଛନ୍ତି, ସେ ଜିନିଷ ଅଲରେଡି ଲୋକ ସେ ପୋଜିସନରେ ଅଛନ୍ତି, ସେ ଜିନିଷ କରୁଛନ୍ତି, ସେଥିରେ ଲୋକ କେତେ ସାଟିସ୍ଫ୍ୟାକ୍ସନ୍ ଅଛନ୍ତି, ଏଇଟା ଆପଣ ଫାଇଣ୍ଡ ଆଉଟ୍ କରନ୍ତୁ, ଦେଖନ୍ତୁ। ତାପରେ ଆପଣ ଚିନ୍ତା କରିବେ, ହଁ, ସେ ଜାଗାରେ ବି ମଧ୍ୟ ଲୋକ ଡିପ୍ରେସନ ରହୁଛନ୍ତି। ତେବେ ଆପଣ ସର୍ଟ ଆଉଟ୍ କରିବେ ଆପଣ ଲାଇଫରେ କ'ଣ କରିବାର ଅଛି। ଆପଣ ବୁଝିପାରିବେ ଯେ ଲାଇଫର ପ୍ରତି ସିଚୁଏସନରେ ଯଦି ଆପଣ ଫିଲ୍ ଭଲ ରଖିବେ, ପ୍ରତ୍ୟେକ ଜିନିଷକୁ ଯଦି ଆପଣ ପଜିଟିଭ ନେବେ, ତେବେ ଆପଣଙ୍କୁ ପଜିଟିଭ ଫିଲ୍ ହେବ। ଯଦି ନେଗେଟିଭ ନେବେ, ନେଗେଟିଭ ଫିଲ୍ ହେବ। ଆଉ ଲାଇଫର ଜୀବନ ଅଛି ମାନେ, ଲାଇଫ ଅଛି ମାନେ କିଛି କରିବାର ଅଛି ଏବଂ କରିବାକୁ ପଡ଼ିବ ମଧ୍ୟ। ଏଥିରୁ ଆପଣ ବର୍ତ୍ତି ପାରିବେନି। ଏଇଟା ପ୍ରତ୍ୟେକ ମଣିଷ ପାଇଁ ଡିଫଲ୍ଟ କଣ୍ଡିସନ। ଏଥିରୁ ମଣିଷ ବାହାର ହେଇପାରିବନି। ଆପଣଙ୍କୁ ଲାଇଫରେ କିଛି ନା କିଛି କରିବାକୁ ପଡ଼ିବ। ତ ଆପଣ ଏମିତି ଜିନିଷ କରନ୍ତୁ ଯୋଉଟା ଆପଣଙ୍କୁ ଭଲ ଲାଗେ, ଯୋଉଟା ଆପଣଙ୍କ ସହିତ ଆଉ 10 ଜଣଙ୍କୁ ବି ଭଲ ଲାଗିବ। ତେବେ ଆପଣ ଲାଇଫରେ ଖୁସି ବି ହେଇପାରିବେ, ଅନ୍ୟକୁ ବି ଖୁସି କରିପାରିବେ, ଲାଇଫରେ ଆପଣ ସାଟିସ୍ଫ୍ୟାକ୍ସନ ହେଇପାରିବେ। ଅନ୍ୟକୁ ଅନୁସରଣ କରିବେ, ଅନ୍ୟକୁ ଦେଖିକି ଡେଇଁବାକୁ ଜମ୍ପ କରିବେ, ଲାଇଫରେ ୟାକୁ ଦେଖିକି ଆଜି ଏମିତି କରିବାକୁ ଇଚ୍ଛା ହଉଛି, କାଲି ଆଉ ଜଣଙ୍କୁ ଦେଖିକି ଆଉ ଗୋଟେ କିଛି ମାଇଣ୍ଡ ଚେଞ୍ଜ କରୁଛନ୍ତି। ଏମିତି ବାରମ୍ବାର ଯଦି ମାଇଣ୍ଡ ଆପଣ ଚେଞ୍ଜ କରିବେ, ଲାଇଫରେ କୌଣସି ଗୋଲ୍ ଆଚିଭମେଣ୍ଟ କରିପାରିବେନି, କୌଣସି ପୋଜିସନ୍ ଆପଣ ପାଇପାରିବେନି। ଲାଇଫରେ ପ୍ରତି ମୁମେଣ୍ଟରେ ଖାଲି ଡିପ୍ରେସନ୍ ରହିବେ, ନିଜେ କଷ୍ଟ ପାଇବେ, ଅନ୍ୟକୁ କଷ୍ଟ ଦେବେ। ତେଣୁ ଗୋଲ୍, ଲାଇଫର ଗୋଲ୍ ସିଲେକ୍ସନ୍ କରିବା ପୂର୍ବରୁ, ଚଏସ୍ କରିବା ପୂର୍ବରୁ ତାକୁ 10 ଥର ଭାବନ୍ତୁ, 10 ଥର ଭାବନ୍ତୁ। ଏବଂ 100ଟା ଜିନିଷ ଅଛି ନା କରିବା ପାଇଁ, ତ ସର୍ଟ ଆଉଟ୍ କରି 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 ଗୋଟେକୁ ଆଣନ୍ତୁ, ନହେଲେ ଦୁଇଟାକୁ ଆଣନ୍ତୁ। ଦୁଇଟାରୁ ଆଉ ଥରେ ପୁଣି ଫାଇଣ୍ଡ ଆଉଟ୍ କରିକି ଗୋଟେକୁ ସ୍ଥିର କରନ୍ତୁ। ତାପରେ ସବୁତକ ଏନର୍ଜି ଲଗାନ୍ତୁ, ଫୋକସ୍ ଲଗାନ୍ତୁ, ସେଇଟା କରନ୍ତୁ। ସେଟା ଆପଣଙ୍କର ଲାଇଫ୍ ହାପି କରିପାରିବ, ଆପଣଙ୍କ ଲାଇଫ୍ ସାଟିସ୍ଫାକ୍ସନ୍ ହେଇପାରିବ। ମାନେ ପ୍ରତିଦିନ ଆପଣ ମାଇଣ୍ଡ ସେଟ୍ ଚେଞ୍ଜ କଲେ ଆପଣ ସେଥିରେ ହିଁ ଫସିବେ। ଆପଣଙ୍କର ମାଇଣ୍ଡ ସବୁବେଳେ ଡିପ୍ରେସନ୍ ରହିବ, କାରଣ ଆପଣ କୌଣସି ଗୋଟେ କାମ ବି ଠିକ୍ସେ କରିପାରିବେନି। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।